ଆଜି ଆଜି ଆମେ ଯାଇଥିଲୁ ମାଛ କିଣିବା ପାଇଁ। ଆଜି ଗୋଟେ ଜାଲରେ ପଡ଼ିଲା ଏଇ କଙ୍କଡ଼ାଟି। ସେ କଙ୍କଡ଼ା ଦେଖିବା ପାଇଁ ପୁରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପୁରା ଭଳି। ଆମେ ଇଏ କରୁଛୁ ଯେ ଯେଉଁ ବର୍ତ୍ତମାନ ସମୟରେ ଭଗବାନଙ୍କୁ ଯେଉଁ ଆସ୍ଥା ତୃଟି ଯାଉଛି, ଏଇଭଳି କାର୍ଯ୍ୟ ଦ୍ୱାରା ପୁଣି ଆଉଥରେ ଭଗବାନଙ୍କର ପ୍ରତି ଆସ୍ଥା ବଢ଼ିବ। ଏବଂ ଆମେ ଯେଉଁ ଆଶା ଅଛି ଯେ ଭରସା ଅଛି ଜଗନ୍ନାଥ ଯେଉଁ ଅଛନ୍ତି ଆମର ପୁରୀରେ କିଛି ହେବ ନାହିଁ, ଏଇଦ୍ୱାରା ଆମେ ପ୍ରମାଣ ପାଉଛୁ। ଏଇଟା ଆପଣ କେଉଁଠୁ ପାଇଲେ? ସମୁଦ୍ରକୂଳରେ ମାଛ କିଣିବା ଅବସ୍ଥାରେ।